ମନ୍ଦିର, କଳା, ସଂସ୍କୃତି ଓ ପରମ୍ପରାର ସହର ସୁବର୍ଣ୍ଣପୁର, ଯେଉଁଠି ବର୍ଷ ତମାମ ଅନେକ ପରମ୍ପରା, କଳା, ସଂସ୍କୃତିର ଝଲକ ଦେଖିବାକୁ ମିଳିଥାଏ। ସେଥିମଧ୍ୟରୁ ଭାଦ୍ରବ ମାସ ସବୁଠୁ ଅଲଗା। ଏହି ଦିନ କୁମ୍ଭାରମାନଙ୍କ ଦ୍ୱାରା ତିଆରି ହନୁମାନ ମୂର୍ତ୍ତିକୁ ସନ୍ଧ୍ୟାରେ ଛୋଟ ପିଲାମାନେ ସାରା ସହରରେ ବୁଲାଇଥାନ୍ତି। ଏହି ମାଟି ତିଆରି ହନୁମାନର ଲାଙ୍ଗୁଡ଼ରେ ନିଆଁ ଲଗାଇ ବୁଲୁଥିବାର ଦୃଶ୍ୟ ବେଶ୍ ଆକର୍ଷଣୀୟ ହୋଇଥାଏ। ଏହି ପରମ୍ପରା ଶହ ଶହ ବର୍ଷ ଆଗରୁ ଚାଲି ଆସିଛି। ଲଙ୍କାପୋଡ଼ି ଉତ୍ସବର ମୁଖ୍ୟ ଆକର୍ଷଣ ହେଉଥିବା ଏହି ଟେରାକୋଟ୍ର ହନୁମାନର ନିର୍ମାଣ ଶୈଳୀ ସୁବର୍ଣ୍ଣପୁର ଛଡ଼ା ଅନ୍ୟ କେଉଁଠି ଦେଖିବାକୁ ମିଳେ ନାହିଁ। ଆମେ ସକାଳୁ କୁଣିକାଚି ଖେଲସୁଁ, ପିଲାମାନେ ତାଙ୍କର ହନୁମାନ ଧରିକି ଆସନ୍, ପୂଜା କରସୁଁ। ସନ୍ଧ୍ୟାରେ ମାକଡ଼ର ଲେଞ୍ଜେ କପଡ଼ା ଦେଇକି କିରୋସିନ ଢାଲିକି ନିଆଁ ଜଲାସୁଁ, ଲଙ୍କା ପୋଡ଼ା କରସୁଁ, କମ୍ପିଟିସନ କରିକି ଖେଲସୁଁ। ଆର ଥର ଲକଡାଉନ ଥିଲା ଯେ ଖେଲି ନା ପାରିଲୁ, ଏଇ ଲକଡାଉନରେ ଆମେ ବହୁତ ଖୁସି ଅଛୁ ଖେଲବାର ଲାଗି। ଖାଲି ସେତିକି ନୁହେଁ, ଏଠାକାର ଆଉ ଏକ ନିଆରା ପରମ୍ପରା ହେଲା ପୁରା ଉଆଁସ। ଏହି ପର୍ବ ଜିଲ୍ଲାର ଗ୍ରାମାଞ୍ଚଳରେ ଦେଖିବାକୁ ମିଳିଥାଏ। ଛୋଟ ଛୋଟ ଝିଅ ପିଲାମାନେ ମାଟିରେ ତିଆରି କୁଣ୍ଡି କାଞ୍ଚି ଧରି ଗାଁ ମୁଣ୍ଡକୁ ଯାଇଥାନ୍ତି। ସେଠାରେ ବାଲିରେ ମିଚିମିଚିକା ଘର ତିଆରି କରି ଖେଳିଥାନ୍ତି। ଏହି ଖେଳ ମାଧ୍ୟମରେ ଝିଅମାନଙ୍କର ଘରକରଣା କଥା ସୂଚାଇଥାଏ। ସେହିପରି ପୁଅ ପିଲାମାନେ ମାଟି ଓ କାଠ ତିଆରି ଘୋଡ଼ା ହାତୀ ଧରି ଗାଁ ଦାଣ୍ଡରେ ଟାଣି ଟାଣି ପହଞ୍ଚିଥାନ୍ତି ଦେମୂଳକୁ। ସେଠାରେ ଝିଅମାନଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ବିଭିନ୍ନ ଶସ୍ୟ ଜାତୀୟ ଖାଦ୍ୟକୁ ମାଗି ସମସ୍ତେ ଖାଇଥାନ୍ତି। ଏହି ଉତ୍ସବ ପାଳନ କରିବା ପଛରେ ରହିଛି ଐତିହାସିକ ତଥ୍ୟ, ପୌରାଣିକ ସତ୍ୟତା। ହନୁମାନଙ୍କ ଲଙ୍କାପୋଡ଼ିର ସ୍ମୃତିକୁ ଉଜ୍ଜୀବିତ କରିବା ପାଇଁ ସୁବର୍ଣ୍ଣପୁରବାସୀ ପ୍ରତିବର୍ଷ ଲଙ୍କାପୋଡ଼ି ଉତ୍ସବ ପାଳନ କରିଆସୁଛନ୍ତି। ବହୁତ ଯେନ୍ ତାର ଗୋଟେ ସ୍ୱତନ୍ତ୍ରତା ଅଛେ, ସେ ତାର ଅର୍ଥ ହେଉଛି ଯେ ଇନେ କୁମ୍ଭାର କଳାକାରମାନେ ଗୋଟେ ସ୍ୱତନ୍ତ୍ର ହନୁମାନ ତିଆରି କରସନ୍। ଯେନ୍ ହନୁମାନ କି ଦାନ୍ତ ଖିଚଡ଼ା ହନୁମାନ, ତାର କାନ ନିପୁଡ଼ା, ତାର ଆଖି ଚେପ୍ଟା ଚେପ୍ଟା, ଗୋଟେ ସ୍ୱତନ୍ତ୍ର ଶୈଳୀର ହନୁମାନ। ଯେନ୍ ହନୁମାନ ଦେଖିଲେ ଆମର ସାଧାରଣତଃ ଯେନ୍ ହନୁମାନ ମୂର୍ତ୍ତି ଅଛନ୍ ତାଙ୍କୁ ପୁରା ଭିନ୍ନ, ଏବଂ ସେ ତାର ଯେନ୍ ଗଠନ ଶୈଳୀ ସମ୍ପୂର୍ଣ୍ଣ ଭାବରେ ଇନର ଯେନ୍ ପାରମ୍ପରିକ କଳାକୃତିକେ ଦର୍ଶାସି, ଆଉ ସେଇଟା ଦେଶ ବିଷୟରେ ବହୁତ ଆଦୃତ ହୋଇପାରିଛି। ଏଇ ଦିନ ଆମେ କାଁ କରୁଛନ୍ ଛୁଆମାନେ ଯେ ଛୋଟ ଛୋଟ ଶିଶୁମାନେ ଏ ହନୁମାନର ଲାଞ୍ଜରେ ନିଆଁ ଲଗାଇକରି ଜୟ ବଲହର ଜୟ ବୀର ହନୁମାନ କି ରାମ ଲକ୍ଷ୍ମଣ ଜାନକୀ ଏଇଟା ଗାଇକରି ଏ ଧ୍ୱନି ଦେଇକରି ଏ ଜୟଗାନ ଦେଇକରି ସାରା ସହରରେ ବୁଲୁଛନ୍, ଏବଂ ଶେଷରେ ସମଲେଶ୍ୱରୀ ମନ୍ଦିର ଗୋଟେ ଚଟାଣରେ ଅଛି, ସେନେ ବିସର୍ଜନ କରସନ୍। ଏହି ମାଟି ତିଆରି ହନୁମାନ ଦେଶରେ ଅନେକ ମ୍ୟୁଜିୟମରେ ସଂରକ୍ଷିତ ହୋଇ ରହିଛି। ତଥାପି ଲୋକେ ସଂସ୍କୃତି ଉପରେ ଅଧିକ ଗବେଷଣା କଲେ ଅନେକ ଲୁକାୟିତ ତଥ୍ୟ ଜଣାପଡ଼ନ୍ତା। କାହିଁ କେତେ ଦିନରୁ ଚାଲି ଆସୁଥିବା ଏହି ପରମ୍ପରା ସତରେ କେତେ ନିଆରା? ସୁବର୍ଣ୍ଣପୁର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ସତ୍ୟବ୍ରତ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।